ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଛୋଟ କୁକୁଡ଼ା ଫାର୍ମ ମୁଁ ବନେଇଛି ଆଉ ସେଥିରେ ମୁଁ 9ଟା କୁକୁଡ଼ା ରଖିଛି। 9ଟା କୁକୁଡ଼ା ହେଉଛି, ସବୁତିକ ହେଉଛି ଦେଶୀ କୁକୁଡ଼ା। ସେ ମୁଁ ଅଳ୍ପ ଅଳ୍ପ ଜାଗାରୁ କଲେକ୍ସନ୍ କରିକି ଆଣିଥିଲି 9ଟା କୁକୁଡ଼ା। ଆପଣମାନଙ୍କୁ ଦେଖେଇବି ତାହାର ସେଟଅପ୍ ଆଉ କେଉଁ ଭଳି ଭାବେ ତାଙ୍କୁ ଖାଦ୍ୟ ଦେବେ ଆଉ କେମିତି ତୁମେ ପ୍ରଥମେ ଷ୍ଟାର୍ଟିଂ କରିବେ ଦେଶୀ କୁକୁଡ଼ା ଫାର୍ମ, ଆପଣ ସବୁ ଏଇ ଭିଡ଼ିଓରେ ମୁଁ କହିବି। ସହିବାକୁ ପଡ଼ିବ, ଗାଳି ମନ୍ଦ ଖାଇବାକୁ ପଡ଼ିବ, ତାପରେ ଯଦି ଆପଣ କୁକୁଡ଼ା ଚାଷ କରିପାରିବେ। ଆପଣମାନଙ୍କୁ ଦେଖୁଛି ମୋ ଛୋଟ ଫାର୍ମଟା। ଦେଖନ୍ତୁ ଭାଇମାନେ, ପ୍ରଥମେ ଆପଣ ଏଇଭଳିଆ ଛୋଟ ଘରୁଟିଏ କରିବ। କାରଣ ଦେଖନ୍ତୁ, ବଡ଼ କୁକୁଡ଼ା ତ ଚରିବାକୁ ବାହାରକୁ ପଳେଇବେ, କିନ୍ତୁ ଛୋଟ ଛୋଟ କୁକୁଡ଼ାମାନେ ଗଲେ ତାଙ୍କୁ ବିଲେଇ ବା ଆପଣ ଦେଖିଥିବେ ବଣବୁଆ କୁକୁର ଆଦି ଖାଇଦିଅନ୍ତି। ଏଇଭଳି ଗୋଟେ ଛୋଟ ଘରଟେ ମୁଁ ବନେଇଛି ଆଉ ସେଇ ଛୋଟ ଘରେ 4ଟି କୁକୁଡ଼ା ପିଲା ରଖିଛି। ଦେଖନ୍ତୁ, ଏଇ ଭିତରେ 4ଟି କୁକୁଡ଼ା ପିଲା ରଖିଛି ଆଉ ତାଙ୍କୁ ଖାଇବାକୁ ଦେଇଛି ଭାତ, ଗରମ ଭାତ, ପାଣି ଆଉ କିଛି ପକାଇଥିଲି ଖୁଦ। ନର୍ମାଲ୍ ଖାଦ୍ୟ ଆମେ ଯାହା ଖାଉଛେ ତାଙ୍କୁ ତ ଦେଇଛି ମୁଁ ଖାଇବାକୁ। ଆଉ ବାକି ଗୋଟେ କଡ଼କନାଥ କୁକୁଡ଼ା ମୁଁ ରଖିଛି ଆଉ ବାକି ଦେଶୀ କୁକୁଡ଼ା ବର୍ତ୍ତମାନ ସେମାନେ ଚରିବାକୁ ଯାଇଛନ୍ତି। ଆପଣମାନଙ୍କୁ ଦେଖେଇବି ଆଉ ୟାପରେ ମାନେ ରାତି ହେଲେ କେଉଁଠି ରଖିବେ ଆଉ କେମିତି କ'ଣ କରିବେ, ଫୁଲ୍ ଭିଡ଼ିଓ ଆପଣଙ୍କୁ ମୁଁ ବନେଇକି କହିବି।